ଭୋଜିରେ କିଏ ଦହିବରା ନ ଖାଇଥିବ? ସେ ବାହାଘର ଭୋଜି ହେଉ ଅଥବା ବ୍ରତଘର ଭୋଜି ହେଉ। ଆସନ୍ତୁ ଆମେ ଏକ ସହଜ ପ୍ରଣାଳୀରେ ଆଜି ଘରେ ଦହିବରା ବନାଇବା। ତେଣୁ ପ୍ରଥମେ ମୁଁ ବିରି ଆଣରେ କିଛି ଖାଇବା ସୋଡ଼ା ଏବଂ ଜିରା ପକାଇକି ଭଲ ଭାବରେ ଗୋଳେଇକି ରଖିଥିଲି ଏବଂ ବର୍ତ୍ତମାନ ମୁଁ ତାକୁ ଭଲ ଭାବରେ ଫେଣ୍ଟିକି ବରାଟି ଭଲ ଫୁଲିବ। ବର୍ତ୍ତମାନ ମୋର ତେଲ ଗରମ ହୋଇଗଲାଣି। ମୁଁ ଏବେ ଗୋଟି ଗୋଟି କରି ବରା ପକାଇବି ଏବଂ ଭଲ ଭାବରେ ଛାଣିବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏବଂ ଭଲ ଭାବରେ ଫୁଲିଛି ମଧ୍ୟ। ବରାଟିକୁ କମ୍ ଆଞ୍ଚରେ 2ରୁ 3 ମିନିଟ୍ ଏପଟ ସେପଟ କରିବା ଏବଂ ତାକୁ ଆମେ କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ବର୍ତ୍ତମାନ ଆମେ ତାକୁ କାଢ଼ିଦେବା, ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସବୁ ବରା ଛଣା ହେଇଗଲା। ଏବେ ଆମେ ବରାକୁ ପାଣିରେ ବତୁରେଇବା ପାଇଁ ସେଥିରେ ମୁଁ କିଛି ଲୁଣ ପକାଇଛି ଏବଂ ପୁଦିନା ଆଉ କଞ୍ଚା ଲଙ୍କା ଛେଚିକି ସେ ପାଣିରେ ଦେବା ଏବଂ ଭଲ ଭାବରେ ତାକୁ ଗୋଳେଇ ଦେବା। ଏବେ ପାଣି ପୁରା ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ସେଥିରେ ବରାକୁ ଗୋଟେ ଗୋଟେ କରିକି ପକାଇବା ଏବଂ ଭଲ ଭାବରେ 3ରୁ 4 ଘଣ୍ଟା ସେ ବରାକୁ ସେ ପାଣି ଭିତରେ ଛାଡ଼ି ରଖିବା, ଯାହାଦ୍ୱାରା ବରାଟି ଭିତରୁ ଭଲ ଭାବରେ ନରମ ହେବ ଏବଂ ଖାଇବାକୁ ଭଲ ଲାଗିବ। ଦେଖନ୍ତୁ ସବୁ ବରାକୁ ଏବେ ଆମେ ପାଣି ଭିତରେ ପକାଇ ରଖିଦେଲୁ। ଏବେ ମୁଁ ଗୋଟେ ଜାଗାରେ ଦହି ନେଲି ଏବଂ ଦହିରେ କିଛି କଳା ଲୁଣ ମୁଁ ତା ଦେହରେ ପକାଇଲି ଏବଂ ଶୁଖିଲା ଲଙ୍କା ଜିରା ଛୁଙ୍କକୁ ସେ ଦହିରେ ପକାଇକି ବର୍ତ୍ତମାନ ଆମେ ତାକୁ ଭଲ ଭାବରେ ଗୋଳାଇବୁ। ତା ଦେହରେ ମୁଁ କିଛି ଚିନି ପକାଇଲି ଏବଂ ତାକୁ ଭଲ ଭାବରେ ଗୋଳିଦେଲି। ଏବେ ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇବି। 3ରୁ 4 ଘଣ୍ଟା ବତୁରା ହୋଇଥିବା ବରାକୁ ବର୍ତ୍ତମାନ ଆମେ ମିଠା ଦହିରେ ପକାଇଦେବା। ବର୍ତ୍ତମାନ ସବୁ ବରା ଗୁଡ଼ିକ ଦହିରେ ପଡ଼ିଯାଇଛି। ବର୍ତ୍ତମାନ ଦହିବରା ଗୁଡ଼ିକୁ ଗୋଟିଏ ବଡ଼ ଥାଳିରେ ତାକୁ ସଜେଇ ରଖିଦେବା। ଦେଖନ୍ତୁ ଦହିବରା ଗୁଡ଼ିକ ବର୍ତ୍ତମାନ ସଜେଇକି ରଖା ହେଇଗଲା ପରେ ତା ଉପରେ ମୁଁ କିଛି ଦହି ଆଡ଼୍ କରିଛି। ଶେଷରେ ମୁଁ ଜିରା ଲଙ୍କା ଗୁଣ୍ଡ ଏବଂ କାଶ୍ମୀରୀ ଚିଲି ପାଉଡ଼ର ପକାଇଛି। ପ୍ରସ୍ତୁତ ହେଇଗଲା ବାହାଘରିଆ ଦହିବରା। ଆପଣମାନଙ୍କୁ ଏହି ରେସିପି ଭିଡ଼ିଓ କେମିତି ଲାଗିଛି ଆପଣମାନେ ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ ସବସ୍କ୍ରାଇବ୍ କରିବାକୁ କିନ୍ତୁ ଭୁଲିବେ ନାହିଁ। ମୋର ଆଶା ମୁଁ ଆପଣମାନଙ୍କୁ ଆଗକୁ ଆହୁରି ନୂଆ ନୂଆ ରେସିପି ଭିଡ଼ିଓ ନିଶ୍ଚୟ ସେୟାର କରିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।